ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସ ଯିବା ମୋ ଗାଁରେ ଥିବା ମା ଆବୁଲାଇ ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍। କୁଳଶେଖରପୁର ଗ୍ରାମ ପଞ୍ଚାୟତରେ ଥିବା ମା ଆବୁଲାଇ ପୀଠ। ଏଇ ଏଇ କେନାଲ ମନ୍ଦିର ରାସ୍ତାରେ ମାଙ୍କ ମନ୍ଦିର। ଆଉ ରାସ୍ତାର ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ଉଭୟ ପାର୍ଶ୍ୱରେ ଏମିତି ସୁନ୍ଦର ସୁନ୍ଦର ପାରିପାର୍ଶ୍ୱିକ ଦୃଶ୍ୟ ଦେଖି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ମୁଁ ଫାଇନାଲି ଏବେ ଆସି ପହଞ୍ଚିଯାଇଛି ମୋ ଗାଁ ଦାଣ୍ଡମୁକୁନ୍ଦପୁର ବଜାରରେ। ଏବେ ବାହାରିଲି ମାଙ୍କ ମନ୍ଦିରକୁ। ମାଙ୍କ ବିଷୟରେ କିବା ବର୍ଣ୍ଣନା କରିବା। ଚୈତ୍ର ମାସରେ ଯେହେତୁ ଯନ୍ତାଳ ପର୍ବ ଗୋଟେ ଥାଏ ଆମ ଓଡ଼ିଆ ଘର ରୀତିରେ, ମାଙ୍କ ଗ୍ରାମଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଙ୍କ ପାଖରେ ଗୋଟେ ଭୋଗ ଲାଗେ। ପ୍ରଥମେ ଆସି ମାଙ୍କ ପାଖରେ ପହଞ୍ଚିଗଲୁ ମାଙ୍କ ଦର୍ଶନ କରିକି। ଏତେ ସୁନ୍ଦର ଲାଗିଲା ମାଙ୍କ ଦର୍ଶନ କରିକି। ଗୋଟେ ଗ୍ରାମ ଭିତରେ ଏତେ ସାରା ସୌନ୍ଦର୍ଯ୍ୟ ମୂର୍ତ୍ତି, ମାଙ୍କ ମନ୍ଦିର, ମା ଆବୁଲାଇଙ୍କ ମନ୍ଦିର ବହୁତ ସୁନ୍ଦର। ଏଠି ଚାରିପଡ଼ାର ଲୋକ ବହୁତ ଭାବରେ ମାଙ୍କର ଏଠି ଚାଲିଛି, ଯନ୍ତାଳ ଭୋଜି ଚାଲିଛି। ବହୁତ ସାରା ଗାଁ ଲୋକ ଏଠି ନିଜେ ନିଜେ ରୋଷେଇ କରି ମାଙ୍କ ପାଖରେ ଆଜି ପ୍ରଥମ ଅର୍ଘ୍ୟ ଦେବେ। ମା ଏଇ ଚୈତ୍ର ମାସରେ ଭକ୍ତମାନଙ୍କ ଠାରୁ ପ୍ରସାଦ ସେବନ କରିବେ। ଆଉ ବହୁତ ସୁନ୍ଦର ମା ଆବୁଲାଇ, ବହୁତ ମାଙ୍କର ମହିମା ବହୁତ ସୁନ୍ଦର।